ଆଜ୍ଞା ମାନେ ନମସ୍କାର, ସମସ୍ତଙ୍କୁ ନୂଆଖାଇ ଜୁହାର। ଆଉ ଆମେ ପହଞ୍ଚୁଛୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଶିବତଲା ଗାଁକେ, ରାମଜୀ ଛକ ପାଖେ ଯେନ୍ଟା ଅଛେ। ଆଉ ସେନୁ ଆଜ୍ଞା ମାନେ ଆମକେ ବହୁତ ଭଲ ପାଇବାର ଦେଇଛନ୍। ଇଥର ନୂଆଖାଇ ଲାଗି ନୂଆଖାଇ ଭେଟଘାଟ ଉପରେ ଆମକୁ 10-12 କଲ୍ ହେଇଥିଲା, ଲେକିନ୍ ଆମେ ସେଟା ମାନେ ତ ଯାଇନେ ପାରିଥିଲୁ। ଲେକିନ୍ ଇ ଜାଗାଟା ଇ ଆଜ୍ଞା ମାନେ ଆମକେ ବହୁତ ରିକ୍ୱେଷ୍ଟ କଲେ, ଆଉ ଇଠାନ୍କେ ଆମେ ତାଙ୍କ ଠାନ୍କେ ପହଞ୍ଚିବାର ଲାଗି ସବୁ ହେଇଯାଇଛେ। ବ୍ୟାନର୍ ବି ଆମର ଅଲରେଡ଼ି ଛାପିଛନ୍, ଆପଣମାନେ ଦେଖିପାରିଥିବେ ସ୍କ୍ରିନ୍ରେ। ତ ଶିବତଲା ଗାଁକେ, ରାମଜୀ ଛକ ପାଖେ ଯେନ୍ ଅଛେ ଶିବତଲା ଗାଁକେ, ଆପଣମାନେ ବି ଆସୁନ୍, ଫୁଲ୍ ଏନ୍ଜୟ କର୍ମା। ସେ ଗାଁର ଦାଦା ଭାଇମାନେ ଆମକେ ବହୁତ ଭଲ ପାଇବାର ଦେଇଛନ୍। ଆଉ କହ ଦାଦା କାଣା? ହଁ ନମସ୍କାର, ମୋର ଶ୍ରୋତା ବନ୍ଧୁ ସମସ୍ତଙ୍କୁ, ଭାଇ ଭଉଣୀମାନଙ୍କେ। ଆଉ ଆମେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଶିବତଲାକେ ଯାଉଛୁ, ଆଉ ବହୁତ ବଢ଼ିଆ ଲାଗ୍ବା, ଗୀତ ବାଦ୍ୟ ନେଇକିରି ଯାଉଛୁ। ନୂଆଖାଇ ଉପଲକ୍ଷେ ଭେଟଘାଟ ପକାମା ସମସ୍ତଙ୍କୁ, ସମସ୍ତେ ଆମେ ଭେଟଘାଟ ପଡ଼୍ମା। ଅନେକ ଗୀତ ବାଦ୍ୟ, କିଛି ପୌରାଣିକ, କିଛି କାଳ୍ପନିକ, ସାମାଜିକ, ତାପରେ ଆଧୁନିକ, ହିନ୍ଦୀ, ସମ୍ବଲପୁରୀ, ପ୍ରତ୍ୟେକ ଗୀତ ବାଦ୍ୟ କର୍ମା ସେ ଜାଗାରେ। ଆର୍ ସମସ୍ତଙ୍କୁ ଭଲ ଲାଗ୍ବା ବୋଲି ଆମର ଆଶା। ଏଇଟା ହେଉଛି ନୂଆଖାଇ ଦିନ ରାତି, ହଁ 8 ତାରିଖ ସବୁରି ସାକି ଆରେ ମନ ମୋର କଳା ଲାଗି ଚକା ଆଖି ଚକା।